ପିଲେ ଆଜି ଆମେ 20ଟି ହିଂସ୍ର ପଶୁର ନାମ ଜାଣିବା ଇଂଲିଶ ଆଉ ଓଡ଼ିଆରେ। ତେବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏହା ଗୋଟିଏ ବାଘ। ବାଘକୁ ଇଂଲିଶରେ କୁହାଯାଏ ଟାଇଗର। TIGER ଟାଇଗର ମାନେ ବାଘ। ଏହା ଗୋଟିଏ ସିଂହ। ସିଂହକୁ ଇଂଲିଶରେ କୁହାଯାଏ ଲାୟନ। LION ଲାୟନ। ହାତୀ। ହାତୀକୁ ଇଂଲିଶରେ କୁହାଯାଏ ଏଲିଫ୍ୟାଣ୍ଟ। ELEPHANT ଏଲିଫ୍ୟାଣ୍ଟ ମାନେ ହାତୀ। ଭାଲୁ। ଭାଲୁକୁ ଇଂଲିଶରେ କୁହାଯାଏ ବେର୍। BEAR ବେର୍ ମାନେ ଭାଲୁ। ଏହା ଗୋଟିଏ ହେଟା ବାଘ। ହେଟା ବାଘକୁ ଇଂଲିଶରେ କ'ଣ କୁହାଯାଏ? ହାଇନା। HYENA ହାଇନା ହେଟା ବାଘ। କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କୁହାଯାଏ କ୍ରୋକୋଡାଇଲ। CROCODILE କ୍ରୋକୋଡାଇଲ। ଜିରାଫ। ଜିରାଫକୁ ଇଂଲିଶରେ କୁହାଯାଏ ଜିରାଫ। GIRAFFE ଜିରାଫ। ଜେବ୍ରା। ଜେବ୍ରାକୁ ଇଂଲିଶରେ କୁହାଯାଏ ଜେବ୍ରା। ZEBRA ଜେବ୍ରା। ଜେବ୍ରା। ଗଧିଆ। ଗଧିଆକୁ ଇଂଲିଶରେ କୁହାଯାଏ ଓଲ୍ଫ। ଓଲ୍ଫ WOLF ଓଲ୍ଫ। ଓଲ୍ଫ ମାନେ ଗଧିଆ। କୋକିଶିଆଳି। କୋକିଶିଆଳିକୁ ଇଂଲିଶରେ କୁହାଯାଏ ଫକ୍ସ। FOX ଫକ୍ସ ମାନେ କୋକିଶିଆଳି। ଝିଙ୍କା। ଝିଙ୍କାକୁ ଇଂଲିଶରେ କୁହାଯାଏ ହେଡଗଗ୍। HEDGEHOG ହେଡଗଗ୍। ଗୋରିଲା। ଗୋରିଲାକୁ ଇଂଲିଶରେ କୁହାଯାଏ ଗୋରିଲା। GORILLA ଗୋରିଲା। ଏହା ଗୋଟିଏ ଚମରି ଗାଈ। ଚମରି ଗାଈକୁ ଇଂଲିଶରେ କୁହାଯାଏ ୟାକ୍। YAK ୟାକ୍ ମାନେ ଚମରି ଗାଈ। ଏହା ଗୋଟିଏ ହରିଣ। ହରିଣକୁ ଇଂଲିଶରେ କୁହାଯାଏ ଡିଅର। ଡିଅର DEER ଡିଅର ମାନେ ହରିଣ। ଚିତାବାଘ। ଚିତାବାଘ। ଚିତାବାଘକୁ ଇଂଲିଶରେ କୁହାଯାଏ ଚିତା। CHETAH ଚିତା।